ଦିଦି ନମସ୍କାର। ନମସ୍କାର। ଆଜି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ କୃମି ଔଷଧ ଦିଆଯାଉଛି। ଆପଣ ଜାଣିଛନ୍ତି, କୃମି ଆପଣଙ୍କ ଶିଶୁର ବିକାଶରେ ବାଧା ସୃଷ୍ଟି କରିଥାଏ। କୃମି ଔଷଧ ଖାଇବା ଦ୍ୱାରା ଏନିମିଆ ବା ରକ୍ତହୀନତା, କୁପୋଷଣ, ପେଟ ବ୍ୟଥା ଓ ଶିଶୁର ଓଜନ କମିବା ସମସ୍ୟା ଦୂର ହୁଏ। ତେଣୁ ବିଲକୁଲ ବି ଅବହେଳା କରିବା ଉଚିତ ନୁହେଁ। ବର୍ତ୍ତମାନ ଆପଣଙ୍କ ଶିଶୁର ବୟସ କେତେ? 1.5 ବର୍ଷ। ମାନେ ତାକୁ ଅଧା ଚାମଚ ଆଲମେଣ୍ଡାଜୋଲ ସିରପ୍ ଦେବା। ମନେ ରଖନ୍ତୁ, 1 ବର୍ଷରୁ 2 ବର୍ଷ ପିଲାଙ୍କୁ 5 ଏମ୍ ଏଲ୍ ଲେଖାଏଁ ଆଲବେଣ୍ଡାଜୋଲ ସିରପ୍ ଆଉ 2 ବର୍ଷରୁ 5 ବର୍ଷର ପିଲାମାନଙ୍କୁ 10 ଏମ୍ ଏଲ୍ ଲେଖାଏଁ ଆଲବେଣ୍ଡାଜୋଲ ସିରପ୍ ଦିଆଯାଏ। 5ରୁ 19 ବର୍ଷ ଯାଏଁ ଗୋଟିଏ ଲେଖାଏଁ ଆଲବେଣ୍ଡାଜୋଲ ବଟିକା ଚୋବେଇ ଖାଇବା ପାଇଁ ଦିଆଯାଏ। ଆଉ ମଧ୍ୟ 5ରୁ 19 ବର୍ଷର ସ୍କୁଲ ଯାଉନଥିବା କିଶୋର କିଶୋରୀମାନଙ୍କ ପାଇଁ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ କୃମି ଔଷଧ ଖାଇବା ପାଇଁ ଦିଆଯାଉଛି। ଆଉ ଜାଣିଛନ୍ତି, ଆମ ରାଜ୍ୟ ସରକାର ବର୍ତ୍ତମାନ 20ରୁ 24 ବର୍ଷର ପ୍ରଜନନକ୍ଷମ ମହିଳାମାନଙ୍କ ପାଇଁ ଆଲବେଣ୍ଡାଜୋଲ ବଟିକା ଖାଇବାର ବ୍ୟବସ୍ଥା କରିଛନ୍ତି। ନିରୋଗ ଶିଶୁ ଦେଶର ଭବିଷ୍ୟତ। ସରକାର ସେଥିପାଇଁ ପ୍ରତିବର୍ଷ ଫେବୃଆରୀ ଓ ଅଗଷ୍ଟ ମାସରେ ଜାତୀୟ କୃମିନାଶକ ଦିବସ ପାଳନ କରୁଛନ୍ତି। ଆସନ୍ତୁ, ଆମେ ସମସ୍ତେ ଏଥିରେ ସାମିଲ ହେବା। ସୁସ୍ଥ ଶିଶୁ, ସୁସ୍ଥ ସମାଜ।